नमस्कार अमर स्वतंत्र स्वास्थ्य भित्तिक कार्यक्रम प्रेसक्रिप्शन को स्वागत करुच्ची मु निवेदिता। दर्शक बंधु, महामारी कोरोना जेतिके भयंकर सेतिके द्रुत मध्य एहा दिनकु दिन रूप बदलाउथिबार मत रखुछन्ति विशेषज्ञ। प्रथम लहर जेतिके विपज्जनक थिला ताठारु टिके अधिक विपज्जनक रहिछि द्वितीय लहर, आउ कुहा जाउछि तृतीय लहर अन्य दुईटी ठारु आहुरी अधिक भयंकर। आउ सबुठारु चिंताजनक कथा हेउछि तृतीय लहर बेसी घातक साजुछि छोट पिलांक क्षेत्र रे, तेणु केमिति रहिबे सतर्क एने आपणको सतर्क कराइबा पई आमर ए स्वतंत्र स्वास्थ्य भित्तिक कार्यक्रम प्रेसक्रिप्शन। दर्शक बंधु, कोरोनार द्वितीय लहर घातक साजिपारे छोट पिलांक प्रति एने विशेषज्ञ माने मध्य मत रखुछन्ति, तेणु एभली समय रे छोट पिलांक जत्न नेबा निहाति आवश्यक। तबे जदि आपणक घरे छोट पिला रहिछन्ति तबे आपण भी सतर्क होइ जान्तु, नहले आपणक सामान्य अवहेला बड़ विपदकु डाकि आनि पारे। तबे केमिति नेबे छोट पिलांक जत्न, कोण करिबे कोण करिबे नाही, तृतीय लहर तथा महामारी केते विपज्जनक छोट पिलांक पई ए सबुकु नै आलोचना करिबा। आ आलोचना पई सबुथर भली आज आम सह उपस्थित अछंती जनासुना शिशु रोग विशेषज्ञ डॉक्टर अर्जित महापात्र। डॉक्टर महापात्र, आपणको प्रेसक्रिप्शन को स्वागत करबी एवं प्रथमे जानिबा को चाहिबी महामारी समय कोविड पेंडेमिक समय केमते अछंती आपण? भल अछि, दर्शक बंधु मानको स्वागत। ओके तबे सर, प्रथम प्रश्न रहिबो जेमते हमें टॉपिक रखिछंती जे कुहा जाउछि जे जो थर्ड लहर आसुछि जे यहा शिशु मानक ऊपर बेसी प्रभाव पकाइ पारे, तबे प्रथम प्रश्न जे कोरोना विशेष करे छोटो पिलांक पई केते विपज्जनक? देखन तो हमर एक्सट्रीम ऑफ एज रे जेमते कि वर्षरो कम वयस्क किबा 60 वर्षरो अधिक वयस्क हेले कोरोना हमर इम्युनिटी जेहेतु कम थाए तेनो अधिक अफेक्ट करि पारे। तो सही हिसाब से आम जब देखा प्रथम लहर में एत मात्र शिशु मैंने अफेक्टेड हो नए वयस्क व्यक्ति मैंने बेस अफेक्टेड होते हैं कि जो द्वितीय लहर जोटा कि बर्तमान चली देखा जे बहुत छोट पा अफेक्टेड होने पजिटिव आसुचमाटिक ज्वर थंडा काश जदि बेस मात्र सीरीयसने बेस मात्र हस्पिटालाइजेसन एपर्त छोट पा दरकार है तेणु जदि यही ट्रेंड देखा तेल आगू तृतीय लहर जो आशंका करा शिशु मैंने अफेक्टेड हबार आशंका रही। निहाति तबे डॉक्टर महापात्र, साधारणतः जो मानक घरे छोटो छोटो छुआ रही से मैंने जितेबाला आपणक भाई डाक्तर विशेषज्ञ मैंने मत रखुंत जे कोरोना एवं विशेषकर तृतीय लहर जितेबाला आसिबो एहा छोटो पिलांक उपरे बेसी प्रभाव पकाइबो, तबे डॉक्टर महापात्र जानिबा को चाहिबे जने साधारण लोकटी केमते जानिबो जे छोटो गडे छोटो पिला को कोरोना आक्रांत होउछि, काहेकि ना बड़ लोकंकर सेतिकी सक्षम से माने जणाइबा पई कितु छोटो छुआ कथा कहि पारंतिनी, जदि सेमानक क्षेत्र रे कोरोना आक्रांत हुवंती ताले सेमानक ठरे कोन सब लक्षण मान देखा जाय? छोटो पिला अफेक्टेड हेले प्रथमत ज्वर हबो, ज्वर थंडा काश हला प्रथम लक्षण, तापर आउ केते क्षेत्र रे आमे देखुचो जे पिला माने मध्य जदि कथा कहि पारुचन्ति से माने निहाती भाव रे कंप्लेन करुचन्ति मो देह हात दरज होउची काटुची सेटा मध्य पिला माने कंप्लेन करुचन्ति। तृतीय हला झाडा बांती हवा, जदि ज्वर संगे झाडा बांती हेछि किबा झाडा बांती मध्य खाली हेछि ताहाले मध्य कोरोना सस्पेक्ट करा जाय पारे काहेकि ता एक पिला मानन क्षेत्र रे प्रमुख लक्षण। चतुर्थ हला स्किन रैश, देह रे नाली नाली फळी जिबा किबा आखी नाली हबा म्यूकस मेम्ब्रेन बा पाटी एवं जीभ नाली हेइ जिबा एहा मध्ये कोरोनार लक्षण हेइ पारे, तेणु जदि केही घरे व्यक्ति अछंती संक्रमित व्यक्ति अछंती ता संगे पिला को एसब जिंस हैला किबा केही नथाय कि मध्ये जदि पिला को एसब जिंस रो किछि भी हैला ताले हम डाक्टरी परामर्श कराय नबा निहाति भाबरे दरकार। एक्जेक्टली जे डाक्टर को परामर्श मध्ये कराय नबा दरकार जहा आपण मत रखुचंती। तेबे डॉक्टर महापात्र आम सहित जने कलर जोड़ेचंती अनुगोल रु, हेलो। हाँ मैम नमस्कार। आज्ञा नमस्कार, किए कहते कौन रही प्रश्न सीधा सख पचार पारे? आज्ञा प्रशांत कहते। आज्ञा आज्ञा प्रशांत बाबू, आप प्रश्न कौन रही टॉपिक रखिछंती
शिशुंक क्षेत्रे कोरोना रे जदि शिशुंक कोरोना हुए तबे केमती आमे सतर्क रहबा जदि ए रिलेटेड आपनकर किछि प्रश्न रहै छै हमर सहित डॉक्टर महापात्र अछि त आपन पचारि परबे मान छलंतो मो सारक सहित या पचारि आपे चाहुदे जे हम घरे तीन जने शिशु अछन्ते जने 12 वर्ष जने 10 वर्ष आ जने 7 वर्ष आज्ञा एते नियन कर से शुगर केमती आमे कोरोना समय रे सेमाने तीन भाई केमती ताकर जतन नबो ओके देखो प्रशांत बाबू आपण घरे जो तीन जन पिला 12 वर्ष 10 वर्ष एवं 7 वर्ष अछंती आपण घरे समस्त फैमिली मेंबर सुरक्षित रहिले सेमाने सुरक्षित रहिले तेणु मु जा भाबुचे लॉकडाउन समय रे सेमाने तो निश्चित भाव रे को कोडे बाहर को जाउ नथिले तेणु आपण घरे जतेकी जन वयस्क व्यक्ति अछंती प्रथमत सेमाने मध्य बाहर को न जाय जतेकी निहाती एसेंशियल काम रे बाहर को जिवे एवं बाहर को न जाय रहिबे बाहर गले आपण मास्क व्यवहार करेंगे जदि भी कौन कारण पे बाहर को जीवाक पड़ू तेणु से ही समय जेहेतु बयस 12 10 एवं 7 से मास्क व्यवहार करेंगे द्वितीय तो आम गोल्डन रूल जहाँ कौन द्वितीय गोल्डन रूल है हाथ बारंबार धोबे आपण घर जी वयस्क व्यक्ति अच्छा ये पे साबुन पा हाथ धोईपरेंगे बारंबार हाथ धोबे तृतीय है आपण जेहेतु आम वर्तमान भारत सरकार एवं राज्य सरकार दे मैंडेट 18 वर्ष वयस्क ऊर्ध व्यक्ति मैंने टीका ने तेनाली घर जी जन 18 वर्ष ऊर्ध व्यक्ति अच्छा से मैंने समस्ते निकटस्थ आप स्वास्थ्य केन्द्र में जा टीका ना जरूरी दुईटी टीका ना आपण मैंने प्रोटेक्टेड रे आपण मैंने प्राइमेली वयस्क व्यक्ति मैंने प्रोटेक्टेड रही है तीनो पिला सुस्थ रे आउ गोटे कथा कही रखी जे यही समय निज बॉडी इम्यूनिटी बढ़ेवाई पिला आपण मैंने समस्त घर सुषम खाद्य व्यवहार करूँ बाहर जिनस कम व्यवहार करेंगे से ओके तबे आशा करूछि प्रशांत बाबू तांको उत्तर पाई सारिथिबे तबे डॉक्टर महापात्र आमे आलोचना तो करूथिले तबे आगो को मध्ये आमे आलोचना जारी रहिबो तबे समय एक छोटो ब्रेक रो ब्रेक पर स्वागत तबे दर्शक बंधु जेमती आमे ब्रेक पूर्व आलोचना करूथिले जे प्रकृत रे छोट छुआ क्षेत्र में केमती जत्न नेबा दरकार जेहेतु महामारी कोरोना से विपद को डाकि आनी पारे तेणु कौन सब सतर्कतामूलक पदक्षेप ने दरकार से बाबद आम आलोचना करते आम सहित लगातार भाव डॉक्टर शिशुरोग विशेषज्ञ डॉक्टर अजित महापात्र आम सहित जोड़ी तेज सर आम आलोचना मत करवा कि जेहेतु आम लाइव कार्यक्रम रही अनेक कलर आमको कल कर आउ जे कलर आम सहित जोड़ी ढेंकानाल मनोज मनोज बाबू आपको आलोचना को स्वागत करी जमी आम टॉपिक रही जदि छोट छुआ आपण घरे रही केमती जत्न ने कौन सब आवश्यक पदक्षेप ना दरकार एने आम सहित डॉक्टर अच्छा डॉक्टर महापात्र आप प्रश्न पचारि पारे हेलो आज्ञा नमस्कार नमस्कार हेलो आज्ञा मनोज बाबू आप प्रश्न पचारि पारे सर शुणि पड़ी सर मोर गोटे छोट झी 5 वर्ष कल ठार ज्वर हो माने ठंडा ज्वर आसुची माने मुंडो भी बथौची आज्ञा क्या पे भी किछ करू नै एटा कोनो माने कोविड रे लक्षण ना कोनो सेटा जाने पई पचार दिने प्रश्नटी ठीक से सुनी पालने आपण 5 वर्ष वयस्क शिशुटी रे ज्वर होउची आउ कोन होउची मुंडो बिंधुची सर टी हां मुंडो बिंधा होउची मुंडो बथौची मुंडो बिंधा होउची जदि शिशुटी ज्वर हूँ निवरे तो ज्वर ट्रीटमेंट देवे 5 वर्ष बयस जेहेतु छोट शिशु तेणु आपण निकटस्थ स्वास्थ्यकर्मी को निश्चित भाव में देखा करिया पड़ो एमती देखिले प्रथम ज्वर औषध पारासीटामल अच्छी आपपरेंगे कितु जेहेतु ज्वर हूँ मुंडबिंधा होपण घरे होपफुली आउ क्या ज्वर पर ना मुझे भावुची जदि घरे आउ क्या ज्वर थंडा काश कि करोनार लक्षण अच्छी तेणु निहाती भाव में सेमानंकर परीक्षा करै नेबे एवं ए शिशुटी को मध्य देखे कि परामर्श नै कि तार चिकित्सा एवं परीक्षा मध्य करै नवा दरकार ओके बहुत बहुत धन्यवाद आम सहित जोड़ी होते ढेंकानाल मनोज बाबू आशा करूँ उत्तर मध्य से पाई तेज डॉक्टर महापात्र आम जमी आलोचना करते जदि गोटे गर्भवती अवस्था जो माँ कोरोना द्वारा आक्रांत होबे जो शिशु जन्म नेब कोरोना लक्षण देखा जबार किछि संभावना रहउछि कि देखो गर्भवती माँ मैंने जो मैंने पॉजिटिव हो जाइंटाली पिला जन्म है
ତାକୁ ଆମେ କହୁଛେ ବର୍ନ ବେବି ବର୍ନ ଟୁ କୋଭିଡ ପଜିଟିଭ ମଦର। ତେଣୁ ସେଇ ପିଲାମାନଙ୍କୁ ଆମେ କ'ଣ କରୁ ଯେ ମା କ୍ଷୀର ଏକ ନମ୍ବର ହେଲା ମାଠୁ ଯଦିଓ ଟିକେ ଡିଷ୍ଟାନ୍ସ ଆଇସୋଲେସନ କରିବୁ କିନ୍ତୁ ଏକା ରୁମ୍ରେ ରହିପାରିବ ମାଠୁ କ୍ଷୀର ମଧ୍ୟ ଖାଇପାରିବ ପ୍ରୋଟେକ୍ସନ ନେଇକି ମା ପିନ୍ଧିବେ ମାସ୍କ ପିନ୍ଧିବେ ମା କ୍ଷୀର ଖାଇବାକୁ ଦେଇପାରିବେ ଏବଂ ପ୍ରୋଟୋକଲ ଅନୁସାରେ ଏହି ଶିଶୁମାନଙ୍କର 48-72 ଘଣ୍ଟା ମଧ୍ୟରେ କୋଭିଡ୍ର ଆର୍ଟିପିସିଆର ଟେଷ୍ଟ କରାଯିବ। ପ୍ରାୟତଃ ଆମେ ଯାହା ଦେଖାଯାଇଛି ଯେ ଭର୍ଟିକାଲ ଟ୍ରାନ୍ସମିସନ ବା ମାଠୁ ପିଲାକୁ ଟ୍ରାନ୍ସମିସନ ପ୍ରାୟତଃ ହୁଏ ନାହିଁ। ଯାହା ଯେତିକି ଟ୍ରାନ୍ସମିସନ ହୁଏ ସେଇଟା ହେଲା ପୋଷ୍ଟନାଟାଲ ଟ୍ରାନ୍ସମିସନ ବା ଜନ୍ମ ପରେ ଟ୍ରାନ୍ସମିସନ। ତେଣୁ ଜନ୍ମ ପରେ ଟ୍ରାନ୍ସମିସନ ହେବାର ରିସ୍କ ମଧ୍ୟ 8-10%। ଯଦି ଆପଣ ଦେଖିବେ ଆମର ଯେତିକି ଏପର୍ଯ୍ୟନ୍ତ ଷ୍ଟଡି ହେଇଛି ଯେତିକି ଆମର ଏକ୍ସପିରିଏନ୍ସ ଅନୁସାରେ ଯେ ଏଇ ପିଲାମାନଙ୍କର ସାଧାରଣତଃ ଭାବରେ କିଛି ଅସୁବିଧା ହୁଏ ନାହିଁ। 10% ପାଖାପାଖି ପିଲାମାନେ ଆର୍ଟିପିସିଆର ପଜିଟିଭ ହେଇପାରନ୍ତି କିନ୍ତୁ ସେମାନଙ୍କର କିଛି ପ୍ରୋବ୍ଲେମ ହୁଏ ନାହିଁ। ହଁ, ଏହା ଠିକ ଜିନିଷ ଯେ ଏମାନଙ୍କୁ ମନିଟର କରିବାକୁ ପଡିବ, ଏମାନଙ୍କୁ ଡାକ୍ତରୀ ପରାମର୍ଶରେ ଏମାନଙ୍କୁ ଦେଖିବାକୁ ପଡିବ। ଛୋଟ ପିଲା ସେମାନେ ଠିକ ସେ କହିପାରନ୍ତିନି, ସେମାନଙ୍କର କୌଣସି ଅସୁବିଧା ଥିଲେ ସେମାନେ ଘର ଲୋକଙ୍କୁ ଜଣେଇ ପାରନ୍ତିନି, ସେମାନଙ୍କର କଥା କହିବାର ସେତେ ସକ୍ଷମ ନଥାନ୍ତି। ତେଣୁ ବେଶୀ ଅଭିଭାବକମାନଙ୍କୁ ଯତ୍ନବାନ ହେବା ଦରକାର। ତେବେ ଡକ୍ଟର ମହାପାତ୍ର, ଆମ ସହିତ ଆଉ ଜଣେ କଲର୍ ଯୋଡ଼ି ହେଇଛନ୍ତି, ସମ୍ବଲପୁରରୁ ଦୀପ୍ତିମୟୀ। ଦୀପ୍ତିମୟୀ ମ୍ୟାଡ଼ାମ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବି। କ'ଣ ପ୍ରଶ୍ନ ରହିଛି ସେଦା ସହ ଆପଣ ପଚାରି ପାରିବେ। ମୋର ଟିକେ ଆସ୍ତମା ଅଛି ଯେ ସେଇଟା ତା ଉପରେ କିଛି ଇଫେକ୍ଟ ପକେଇବ କି? ଏପର୍ଯ୍ୟନ୍ତ ମୁଁ ଟିକା ନେଇନି। ଆପଣଙ୍କ ପିଲା 8 ବର୍ଷ ବୟସ ଏବଂ ତାକୁ ଆଜମା ଅଛି? ମୋତେ ଆସ୍ତମା ଅଛି, ମୁଁ ଏପର୍ଯ୍ୟନ୍ତ ଟିକା ନେଇନି। ପ୍ରଥମତଃ ଆପଣଙ୍କୁ ଆଜମା ଥିଲେ ମଧ୍ୟ କିଛି କଣ୍ଟ୍ରାଇଣ୍ଡିକେସନ ବା ମନା ନାହିଁ ଟିକା ନବାକୁ, ଆପଣ ନିହାତି କରୋନା ଟିକା ନବା ଦରକାର। ଆଜମା ଥିଲେ ମୋର ସୋ ଦ ରିଜିନ ମାନେ ବେଶୀ ଆପଣଙ୍କୁ ବେଶୀ ନିହାତି ନବା ଦରକାର ଟିକା, ଆପଣଙ୍କ ନିଜର ପ୍ରୋଟେକ୍ସନ ପାଇଁ ଏବଂ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ପ୍ରୋଟେକ୍ସନ ପାଇଁ। ଆଉ ଯୋଉ 8 ବର୍ଷ ପିଲା କହିଲେ ଆପଣଙ୍କର ପିଲା ଅଛି, ତା ଉପରେ ଆପଣଙ୍କର ଆଜମାର ସେମିତି କିଛି ଇଫେକ୍ଟ ନାହିଁ ସୋ ଫାର୍ ଆଜ୍ କରୋନା ଆଣ୍ଡ ଅଦର ଥିଙ୍ଗସ୍ ଆର୍ କନ୍ସର୍ନ। ଓକେ, ବହୁତ ବହୁତ ଧନ୍ୟବାଦ ଦୀପ୍ତିମୟୀ ମ୍ୟାଡ଼ାମ, ଆମ ସହିତ ସମ୍ବଲପୁରରୁ ଯୋଡ଼ି ହେଇଥିଲେ। ଆଶା କରୁଛି ସେ ମଧ୍ୟ ତାଙ୍କ ଉତ୍ତର ପାଇସାରିଥିବେ। ତେବେ ଡକ୍ଟର ମହାପାତ୍ର, ଆମେ ଆଲୋଚନା ତ କରିବା, ଅନେକ ପ୍ରଶ୍ନ ମଧ୍ୟ ରହିଛି, କିନ୍ତୁ ସମୟ ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ପ୍ରେସ୍କ୍ରିପ୍ସନ୍‌କୁ ସ୍ୱାଗତ। ତେବେ ଡକ୍ଟର ମହାପାତ୍ର ଆମ ସହିତ ଲଗାତାର ଭାବେ ଯୋଡ଼େଇଛନ୍ତି। ଡକ୍ଟର ମହାପାତ୍ର, ଆମେ ଯେମିତି ଆଲୋଚନା କରୁଥିଲେ ଯେ ଯଦି ଜଣେ ଶିଶୁ ସଂକ୍ରମିତ ହୁଏ, ତେବେ ବିଶେଷ କରି କାହିଁକିନା ଯେହେତୁ ଛୋଟ ଛୁଆ ସେମାନେ ସଠିକ୍ ରୂପେ କହିପାରନ୍ତିନି, ଅଭିଭାବକଙ୍କର ପ୍ରାଥମିକ ଦାୟିତ୍ୱ କ'ଣ ରହିଛି? ସେମାନେ କେମିତି ତାଙ୍କୁ ସଚେତନ କରାଇବେ ଏବଂ ସେମାନଙ୍କୁ ମଧ୍ୟ ସେମାନଙ୍କ ଉପରେ ଦାୟିତ୍ୱ ନେବାକୁ ପଡିବ। ତେବେ କେମିତି ସେମାନେ ସେମାନଙ୍କୁ ସଚେତନ କରାଇବେ ଏବଂ ପ୍ରାଥମିକ ସେମାନଙ୍କର ଦାୟିତ୍ୱ କ'ଣ ରହିବ? ଶିଶୁମାନେ କଥା କହିପାରନ୍ତି ନାହିଁ ଏବଂ ସେମାନଙ୍କର କ'ଣ ଅସୁବିଧା ହେଲା ଜଣେଇ ପାରିବେନି। ତେଣୁ ଏଇଠି ଅଭିଭାବକମାନେ ଦୁଇଟି ଜିନିଷ ଦେଖିବା ଉଚିତ। ଗୋଟେ ହେଲା ବହୁତ ଛୋଟ ପିଲା, ବହୁତ ଛୋଟ ପିଲାମାନେ ଧରିନିଅନ୍ତୁ 6 ମାସରୁ କମ୍ ଶିଶୁ, 6 ମାସ କିମ୍ବା ବର୍ଷେରୁ କମ୍ ଶିଶୁ ଯେଉଁମାନେ, ସେମାନଙ୍କର ପ୍ରଥମ ବିହେଭିଅର ଚେଞ୍ଜ ହେବ ତାଙ୍କର ଖାଇବା ପ୍ୟାଟର୍ନ। ସେମାନେ ଯୋଉ ବ୍ରେଷ୍ଟ ଫିଡିଂ କରୁଛନ୍ତି ବା ଖାଉଛନ୍ତି, ଗୋଟେ ପିଲା ଆପଣ ଦେଖିବେ ବର୍ଷକରୁ କିମ୍ବା 6 ମାସରୁ କମ୍ ପିଲାଟି ଯଦି ମା କ୍ଷୀର ଠିକ୍ ସେ ଖାଉଛି, ଆକ୍ଟିଭ ଅଛି, ତା ଦେହରେ ଜ୍ୱର ନାହିଁ, ତାହେଲେ ପ୍ରାୟତଃ ପିଲାଟି ଠିକ୍ ଅଛି ସେଠି ଦେଖିବେ ଆପଣ। ତେଣୁ ତାର ବିହେଭିଅର ଫିଡିଂ ପ୍ୟାଟର୍ଣ୍ଣଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ବର୍ଷକର ଉପର ପିଲାମାନେ ବା 2 ବର୍ଷରୁ ଉପର ପିଲାମାନେ, ଟିକେ ବଡ଼ ପିଲା ଯେଉଁମାନେ, ତଥାପି ଯେଉଁମାନେ କଥା କହିପାରିନାହାନ୍ତି, ସେମାନଙ୍କର ମଧ୍ୟ ପ୍ରଥମେ ଦେଖିବେ ଆପଣ ଯେ ଜ୍ୱର ଆସିବ। ଜ୍ୱର ତ ଆମେ ନିହାତି ଅଭିଭାବକମାନେ ଜାଣିପାରିବେ ଏବଂ ତା ସାଙ୍ଗରେ ପିଲାଟିର ଆକ୍ଟିଭିଟି ଏବଂ ଖାଇବାରେ ନିଶ୍ଚିନ୍ତ ଭାବରେ ଅନ୍ତର ଦେଖାଯିବ ବା ଡିଫିକଲ୍ଟି ଦେଖାଯିବ। ଆଉ ଅନ୍ୟାନ୍ୟ ସିମ୍ପଟମ୍ ଯେମିତିକି କାଶ ହେଲା, ନାକରୁ ପାଣି ବୋହିଲା, କିମ୍ବା ଝାଡ଼ା ବାନ୍ତି ହେଲା, କିମ୍ବା ସ୍କିନ୍ରେ କୌଣସି ପ୍ରକାର ର୍ୟାସ୍ ହେଲା, ଏସବୁ ଜିନିଷ କୌଣସି ଲକ୍ଷଣ ଦେଖିଲା ମାନେ ଆମେ ନିହାତି ଆମର ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରାମର୍ଶ ପରାମର୍ଶ ନେବା ଦରକାର। ଡକ୍ଟର ମହାପାତ୍ର ଯେମିତି କହୁଥିଲେ ଯେ ଜମା ବି ଅବହେଳା କରନ୍ତୁନି, ଡାକ୍ତରଙ୍କର ପରାମର୍ଶ ତୁରନ୍ତ ନିଅନ୍ତୁ। ତେବେ ଡକ୍ଟର ମହାପାତ୍ର, ଆମ ସହିତ ଆଉ ଜଣେ କଲର୍ ମଧ୍ୟ ଯୋଡ଼ିଛନ୍ତି, ରାୟଗଡ଼ାରୁ ସୋମନାଥ ବାବୁ। ସୋମନାଥ ବାବୁ, ଆପଣଙ୍କୁ ପ୍ରେସ୍କ୍ରିପ୍ସନ୍‌କୁ ସ୍ୱାଗତ କରିବି ଏବଂ କ'ଣ ପ୍ରଶ୍ନ ରହିଛି ସେଦାସକ ଆମ ସହିତ ଡକ୍ଟର ମହାପାତ୍ର ରହିଛନ୍ତି, ଶିଶୁ ରୋଗ ବିଶେଷଜ୍ଞ, ଆପଣ ପ୍ରଶ୍ନ ପଚାରି ପାରିବେ। ମ୍ୟାଡ଼ାମ ନମସ୍କାର। ସାର୍ ନମସ୍କାର। ଆଜ୍ଞା ନମସ୍କାର। ମୋର ପ୍ରଶ୍ନ ଥିଲା ସାର୍, ମା ଆଜି ଟେଷ୍ଟିଂ ପାଇଁ ନିଆ ହେଇଥିଲା ସାର୍, ମା ବି ପଜିଟିଭ ବାହାରିଛି ଆଉ ଛୋଟ ଛୁଆ 11 ମାସର ଛୁଆ ବି ପଜିଟିଭ ଅଛି ସାର୍,
ସେଇଟା କ୍ଷୀର ଖାଇବା ପାଇଁ ଟେନସନ୍ ହେଉଛି, କ୍ଷୀର ଦେଇ ହବ ସାର୍ ମା କ୍ଷୀର? ହ୍ୟାଲୋ, ମା କ୍ଷୀର, ମା କ୍ଷୀର ଦେବେ, ମା କ୍ଷୀର ବନ୍ଦ କରିବାର କୌଣସି ରେକମେଣ୍ଡେସନ ନାହିଁ। ମା ଏବଂ ଛୁଆ ଯଦି ପଜିଟିଭ ଅଛନ୍ତି ମା କ୍ଷୀର ଆପଣ କଣ୍ଟିନ୍ୟୁ ରଖିବେ ଦେବାକୁ, କିନ୍ତୁ ଟିକେ ପ୍ରୋଟେକ୍ସନ ନେଇକି ଦେବାକୁ ପଡିବ। ଯଦିଓ ଦୁଇ ଜଣ ଯାକ ପଜିଟିଭ ହେଇଯାଇଛନ୍ତି ତଥାପି ମା ମାସ୍କ ପିନ୍ଧିକି ପିଲାର ଯତ୍ନ ନେବେ, ମା ପିଲାକୁ ଅଲଗା କରିବେ ନାହିଁ, ମା କ୍ଷୀର ବନ୍ଦ କରିବେ ନାହିଁ, ଆଉ ପିଲାଟିର ସ୍ୱାସ୍ଥ୍ୟର ମନିଟରିଂ କରିବେ। ମନିଟରିଂ କରିବେ ଯେମିତି ଆପଣ କହିଲେ 11 ମାସ ଶିଶୁ, ମୁଁ ଏବେ ଜଷ୍ଟ କହୁଥିଲି ଆପଣ ଯଦି ଶୁଣିଥିବେ 11 ମାସ ଶିଶୁର କଣ ଦେଖିବେ, ତାକୁ ପ୍ରଥମ ଦେଖିବେ ପିଲାଟି ଠିକ ସେ ଖାଉଛି ଖାଇପାରୁଛି ନା ନାହିଁ, ଦ୍ୱିତୀୟରେ ତାର ଆକ୍ଟିଭିଟି କେମିତି ରହୁଛି, ପିଲାଟି ହାତ ଗୋଡ ହଲେଇ ଖେଳୁଛି ନା ନାହିଁ, ତାପରେ ପିଲାଟିର ଜ୍ୱର ଅଛି ନା ନାହିଁ, ତାପରେ ତାର ବ୍ରିଦିଂ ପ୍ୟାଟର୍ନ ବା ନିଶ୍ୱାସ ନେବାରେ କିଛି ଅସୁବିଧା ହେଉଛି କି, ତେଣୁ ଏହିସବୁ ଜିନିଷ ଆପଣ ନିହାତି ଭାବରେ ତାକୁ ଲକ୍ଷ୍ୟ ରଖିବେ ଏବଂ ମନିଟରିଂ କରିବେ। ଓକେ, ବହୁତ ଭଲ କଥାଟିଏ କହିଲେ ଯେ ଯଦି ମା ଏବଂ ଛୁଆ ଦୁଇ ଜଣ ଯାକ ପଜିଟିଭ ଆସୁଛନ୍ତି ତେବେ ସ୍ତନ୍ୟପାନ ଜମା ବି ବନ୍ଦ କରନ୍ତୁନି, ଏବଂ ଆପଣ ମା ଏବଂ ଛୁଆ ଉଭୟଙ୍କୁ ଦାୟିତ୍ୱ ନେବା ଦରକାର, ବିଶେଷ କରି ମା ମାସ୍କ ପିନ୍ଧି ଛୁଆଙ୍କୁ ସ୍ତନ୍ୟପାନ କରାଇବା ଦରକାର। ତେବେ ଆଶା କରୁଛି ସୋମନାଥ ବାବୁ ତାଙ୍କ ଉତ୍ତର ପାଇସାରିଥିବେ। ତେବେ ଡକ୍ଟର ମହାପାତ୍ର, ଆମ ସହିତ ଆଉ ଜଣେ କଲ ମଧ୍ୟ ରହିଛନ୍ତି, ଭୁବନେଶ୍ୱରରୁ ମଧୁସ୍ମିତା ମ୍ୟାଡ଼ାମ୍ ଆମ ସହିତ ଯୋଡ଼େଇଛନ୍ତି। ମଧୁସ୍ମିତା ମ୍ୟାଡ଼ାମ୍, ଆପଣଙ୍କୁ ପ୍ରେସ୍କ୍ରିପ୍ସନ୍କୁ ସ୍ୱାଗତ କରିବି, ଏବଂ କ'ଣ ପ୍ରଶ୍ନ ରହିଛି ଆମ ସହିତ ସିଧାସଳଖ ଡକ୍ଟର ମହାପାତ୍ର ଅଛନ୍ତି, ଆପଣ ପଚାରିପାରିବେ। ମ୍ୟାମ୍ ନମସ୍କାର। ସାର୍ ନମସ୍କାର। ଆଜ୍ଞା ସାର୍। ମ୍ୟାମ୍ ସାର୍, ଆକ୍ଚୁଆଲି ମୋର ପଜିଟିଭ ବାହାରିଛି, 15 ଦିନ ହେଇଗଲାଣି ମୁଁ କ୍ୱାରେଣ୍ଟାଇନ୍ରେ ଅଛି, ବଟ୍ ପୁଅର ଆକ୍ଚୁଆଲି ତାର ଏପର୍ଯ୍ୟନ୍ତ ପଜିଟିଭ ବାହାରିନି ରିପୋର୍ଟ। ମୋର ବ୍ରେଷ୍ଟ ଫିଡିଂ ଆସିଲା ଯେହେତୁ 2 ଇୟର୍ସର ମାତ୍ର ପୁଅ, ତ ମୁଁ ଜାଣିବାକୁ ଚାହୁଁଛି କି ତାକୁ ମଝିରେ ମଝିରେ କାଶ ହେଉଛି ବଟ୍ ଜ୍ୱର ନାହିଁ, ଆଉ ଥଣ୍ଡା ରହୁଛି ଟିକେ, ତ ତା ପାଇଁ ଆମେ କ'ଣ ପ୍ରିକସନ୍ସ ନେଇପାରିବା? ନାଇଁ ଦେଖନ୍ତୁ, ପ୍ରିକସନ୍ ମାନେ ଆପଣଙ୍କ ଯେହେତୁ 15 ଦିନ ତଳେ ପଜିଟିଭ ବାହାରିଥିଲା ତାର କହୁଛନ୍ତି ବାହାର ନାହିଁ, କିନ୍ତୁ ଏଇ ଯୋଉ ତାକୁ କହୁଛନ୍ତି କାଶ ହେଉଛି ଥଣ୍ଡା ହେଉଛି, ସେଇଟିକୁ ମଧ୍ୟ ଆମେ ସିରିୟସଲି ଲକ୍ଷଣ ହିସାବରେ ଗ୍ରହଣ କରିବା, ଏବଂ କାଶ ଔଷଧ ଯାହା ଦରକାର ଏବଂ ଥଣ୍ଡା ଔଷଧ ଯାହା ଦରକାର ତାକୁ ଦବା। ଆଉ ଦ୍ୱିତୀୟ ଜିନିଷ ହେଲା 2 ବର୍ଷ ହେଲାଣି, ତେଣୁ ଆପଣ ବ୍ରେଷ୍ଟ ଫିଡିଂ ବନ୍ଦ କରିପାରିବେ, ଆମର ରେକମେଣ୍ଡେସନ ଅନୁସାରେ 2 ବର୍ଷ ପରେ ବ୍ରେଷ୍ଟ ଫିଡିଂ ଦବା ଆଉ ଦରକାର ନାହିଁ, ତେଣୁ ତାକୁ ଯୋଉ ଏଇ କାଶ ଏବଂ ଥଣ୍ଡା ହେଉଛି ତାକୁ ଆମେ ଟ୍ରିଟମେଣ୍ଟ କରିପାରିବା, ଆପଣ ତାର ଔଷଧ ଯାହା ଦରକାର ତାକୁ ଆଣିକି ଦେଇପାରିବେ। ଓକେ, ତେବେ ଆଶା କରୁଛି ଦୀପ୍ତି ମଧୁସ୍ମିତା ମ୍ୟାଡ଼ାମ୍ ତାଙ୍କ ଉତ୍ତର ପାଇସାରିଥିବେ। ତେବେ ଡକ୍ଟର ମହାପାତ୍ର, ଆପଣ ଯେମିତି କହୁଥିଲେ ଯେ 2 ବର୍ଷ ପରେ ଆଉ ସ୍ତନ୍ୟପାନ କରାଇବାର କିଛି ଆବଶ୍ୟକ ନଥାଏ, ତେବେ ଯେମିତି ସେ କହୁଥିଲେ ଯେ କାଶ ଥଣ୍ଡା ହେଉଛି, ତେବେ ପ୍ରକୃତରେ ଏହାକୁ ଯଦି ଜଣେ ଅଣଦେଖା କରେ, କାହିଁକିନା ସବୁ ଥଣ୍ଡା କାଶକୁ ଆମେ କରୋନା ଭାବିପାରିବାନି, ତେଣୁ ଏଭଳି ଏକ କ୍ଷେତ୍ରରେ ତାଙ୍କର ପ୍ରାଥମିକ ଦାୟିତ୍ୱ କ'ଣ, ସେ ନେଇ ତାଙ୍କୁ ନେଇ ଟେଷ୍ଟ କରିବା ଦରକାର କି ନାହିଁ? ନାଇଁ ଦେଖନ୍ତୁ, ଟେଷ୍ଟ କରିବା ମୁଁ କହିବି ଯେ ଦରକାର ଏଇଥିପାଇଁ କାହିଁକି ନା ତାଙ୍କ ପରିବାରରେ ଅଲରେଡି ସେ ନିଜେ ପଜିଟିଭ ଅଛନ୍ତି, ସେଇଥିପାଇଁ ଟେଷ୍ଟ କରିବା ଦରକାର। ଆମେ ଯଦି ଜାଣିବା ପଜିଟିଭ ଅଛି କିମ୍ବା ନେଗେଟିଭ ଅଛି ସେ ଅନୁସାରେ ଆମର ଯୋଉ ଚିନ୍ତାଧାରା ବା ଆମର ଯୋଉ ମନିଟରିଂ ପ୍ୟାଟର୍ଣ୍ଣଟା ଅଲଗା ହବ। କିନ୍ତୁ ଯାହା ବି ହଉ, ଆପଣ କହିଲେ ଯେ ପ୍ରତିଟା ଥଣ୍ଡା କାଶକୁ ଆମେ କରୋନା ଭାବିବା ନାହିଁ, ଠିକ କଥା, କିନ୍ତୁ ଏଇ ଯୋଉ ସମୟ ବର୍ତ୍ତମାନ ଚାଲିଛି ତେଣୁ ପ୍ରତିଟା ଥଣ୍ଡା କାଶ ହେଲେ ତା କରୋନାର ଲକ୍ଷଣ ମଧ୍ୟ ହୋଇପାରେ, କରୋନା ନିହାତି ନ ହେଇପାରେ କିନ୍ତୁ ମଧ୍ୟ ହେଇପାରେ, ତେଣୁ ଯଦି ହେଇପାରେ ତେଣୁ ସେ ଅନୁସାରେ ଆମକୁ ସତର୍କ ରହିବାକୁ ପଡିବ, ମନିଟରିଂ କରିବାକୁ ପଡିବ। ମୁଁ ଏହା କହୁନି ଯେ ଯାଇକି ଆପଣ ଟ୍ରିଟମେଣ୍ଟ ଦେବେ, କାରଣ ଆପଣ ଯଦି ଦେଖିବେ ଶିଶୁମାନଙ୍କ କ୍ଷେତ୍ରରେ କରୋନାର ସେମିତି ସ୍ପେସିଫିକ୍ ମେଡିସିନ ଆମେ ଯେମିତି ବଡ଼ମାନଙ୍କୁ ଦିଆହଉଛି ସେମିତି କିଛି ସ୍ପେସିଫିକ୍ ମେଡିସିନ ନାହିଁ, ଅନଲେସ୍ ସେମାନେ କିଛି ସିରିୟସ୍ ହେବେ। ତେଣୁ ପିଲାମାନେ ଯେମିତି ଅଧିକ ସିରିୟସ୍ ନ ହେବେ, ତାଙ୍କର ଅଧିକ ସିମ୍ପଟମ୍ ଯେମିତି ପ୍ରୋଗ୍ରେସ୍ ନ କରିବ, ଯାହାକି ବ୍ରିଦିଂ ଡିଫିକଲ୍ଟି ହେଲା, ଅକ୍ସିଜେନ୍ କମିଯିବା ହେଲା, ଏଇସବୁ ଜିନିଷ ଯେମିତି ଯଦି ଯେମିତି ନ ହବ ତା ପ୍ରତି ଆମେ ସତର୍କ ରହିବା ଦରକାର। ଓକେ, ତେବେ ଡକ୍ଟର ମହାପାତ୍ର, ଆମେ ଆଲୋଚନା ତ ଜାରି ରଖିବା। ତେବେ ଆମ ସହିତ ଆଉ ଜଣେ କଲର୍ ମଧ୍ୟ ଯୋଡ଼ିଯାଇଛନ୍ତି, କଟକରୁ ବିକ୍ରମ ବାବୁ ଆମ ସହିତ ଯୋଡ଼ିଯାଇଛନ୍ତି। ବିକ୍ରମ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି, କ'ଣ ପ୍ରଶ୍ନ ରହିଛି ସଦାସଙ୍କ ପଚାରିପାରିବେ? ଆଜ୍ଞା, ଆମ ଘରେ ଗୋଟେ ଛୋଟ ଛୁଆଟେ ଅଛି 5 ବର୍ଷର। ହ୍ୟାଲୋ। ଆଜ୍ଞା ବିକ୍ରମ ବାବୁ, ଆପଣଙ୍କୁ ଅନୁରୋଧ କରିବୁ ଯେ ଯେତେବେଳେ ଆପଣ କଲ୍ କରୁଛନ୍ତି ଦୟାକରି ଟିଭିର ଭଲ୍ୟୁମ୍ ଟିକେ କମ୍ କରନ୍ତୁ, ହୁଏତ ଆପଣ ଭଲ୍ୟୁମ୍ କମେଇଲେ ଆମେ ଆପଣଙ୍କ କଥା କ୍ଲିୟରଲି ଶୁଣିପାରିବୁ। ତାର ମଦର କାମ କରନ୍ତି ମେଡିକାଲ ସିଏସି ଲାଇନ୍ରେ। ଆଜ୍ଞା। ଯୋଉମାନେ ଏବେ କୋଭିଡ୍ ଟିକା ପରୀକ୍ଷା ଦେଉଛନ୍ତି ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି। ହ୍ୟାଲୋ। ଆଜ୍ଞା ଆଜ୍ଞା, ଶୁଣି ପାରୁଛୁ। ତେଣୁକରି ସେମାନେ କେମିତି ପ୍ରିକସନ ନେବେ ଛୁଆ ପାଇଁ, ଅଲଗା ଆଉ ଛୋଟ ଛୋଟ ଛୁଆ, ଗୋଟେ 6 ମାସ ଛୁଆ ଅଛି, ଗୋଟେ ବର୍ଷକର ଛୁଆ, ପ୍ରାୟ ସମସ୍ତେ ଟୀକା ନେଇନାହାନ୍ତି ଘରେ, ତ ଛୁଆମାନଙ୍କୁ ଆମେ କେମିତି ଜାଣିବା ଛୁଆଙ୍କର କ'ଣ ପ୍ରୋବ୍ଲେମ ହେଇଛି, ଜ୍ୱର ହଉଛି, କେତେବେଳେ ମୁଣ୍ଡ ବିନ୍ଧୁଛି, ଭୋକ କରୁନି ସେମାନଙ୍କୁ,
ଲୁଜ୍ ମୋସନ୍ ହେଉଛି, ତ ଆମେ କୋଭିଡ୍ର ଲକ୍ଷଣ କୋଉଟା ଜାଣିବା, ତାର ପ୍ରିକସନ୍ କେମିତି ନେବା? ବିକ୍ରମ ବାବୁ ଦେଖନ୍ତୁ, ଆପଣ ଯାହା କହିଲେ ଯେ ପିଲାର ମା ଟି ଆପଣ ଯାହା କହିଲେ ଟୀକା ଦଉଛନ୍ତି, ମାନେ ସ୍ୱାସ୍ଥ୍ୟ କର୍ମୀ ହିସାବରେ କାମ କରୁଛନ୍ତି, ତେଣୁ ମୁଁ ଯାହା ଭାବୁଛି ସ୍ୱାସ୍ଥ୍ୟ କର୍ମୀ ହିସାବରେ ସେ ଯେହେତୁ କାମ କରୁଛନ୍ତି ଏବଂ ହେଲ୍ଥ କେୟାର ୱାର୍କର ମାନଙ୍କୁ ଅଲରେଡି ଟୀକା ଜାନୁଆରୀ ମାସରୁ ଦିଆ ସରିଲାଣି, ତେଣୁ ସେ ନିହାତି ଭାବରେ ଟୀକା ନେଇସାରିଥିବେ। ଏବଂ ଦ୍ୱିତୀୟ ଜିନିଷ କହିବି ଯେ ଆପଣଙ୍କ ଘରେ ଯେଉଁମାନେ ଅନ୍ୟ ଆଡଲ୍ଟ ମେମ୍ବର 18 ବର୍ଷ ବୟସରୁ ଉର୍ଦ୍ଧ୍ୱରେ ଅଛନ୍ତି, ସେମାନେ ନିହାତି ଭାବରେ ତୁରନ୍ତ ଟୀକା ନେଇଯାଆନ୍ତୁ। ତୃତୀୟ ହେଲା, ଏ ଯୋଉ କହିଲେ ଆପଣଙ୍କର ଦୁଇଟି ପିଲା ଅଛନ୍ତି, ଛୋଟ ପିଲା ଅଛନ୍ତି, ତେଣୁ ସେମାନଙ୍କର କେମିତି ଜାଣିବେ? ସେମାନଙ୍କର ଦେଖନ୍ତୁ, ଆମର ଯାହା ଲକ୍ଷଣ ହୁଏ ମୁଁ ଅଲରେଡି କହିସାରିଛି, ଜ୍ୱର, ଥଣ୍ଡା, କାଶ, ଝାଡ଼ା ବାନ୍ତି ଏବଂ ସ୍କିନ୍ ମାନିଫେଷ୍ଟେସନ ବା ଦେହରେ ଲାଲ ଲାଲ ଫଳି ଯିବା, ଅଟିକାରିଆ ଭଳିଆ, ଅଗିଆବାତ ଭଳିଆ ହେବା, କିମ୍ବା ଆଖି ଲାଲ ପଡ଼ିବା, ମ୍ୟୁକସ୍ ମେମ୍ବ୍ରେନ୍ ବା ପାଟି ଜିଭ ଲାଲ ପଡ଼ିବା, ଏହିସବୁ ଜିନିଷ ଗୁଡ଼ିକ ହେଲେ ଆମେ ଜାଣିବା ଯେ କରୋନାର ପ୍ରାରମ୍ଭିକ ଲକ୍ଷଣ ହୋଇପାରେ। ତେଣୁ ଯଦି କରୋନାର ପ୍ରାରମ୍ଭିକ ଲକ୍ଷଣ ଏଗୁଡ଼ା ହେଇପାରେ, ତେଣୁ ଆମକୁ ସେ ଅନୁସାରେ ମହାପାତ୍ର ଆମ ସହିତ ଯୋଡି ହେଇଥିଲେ, ଆପଣଙ୍କ ମୂଲ୍ୟବାନ ସମୟ ମଧ୍ୟ ଦେଇଥିଲେ ଏବଂ ଅନେକ ଗୁଡିଏ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ମଧ୍ୟ ଦେଉଥିଲେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ କରୋନାରେ କେମିତି ନେବେ ଶିଶୁଙ୍କ ଯତ୍ନ। ତେବେ ଦର୍ଶକ ବନ୍ଧୁ, ସମୟ ତ ସରି ଆସିଲାଣି, କାର୍ଯ୍ୟକ୍ରମକୁ ଏଇଠି ସାରିବା। ଆଉ ସାରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ସାମାଜିକ ଦୂରତା, ମାସ୍କ, ସାନିଟାଇଜର ବ୍ୟବହାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ନିଜେ ସତର୍କ ରହିବା ସହ ଆପଣଙ୍କ ପ୍ରିୟଜନଙ୍କୁ ମଧ୍ୟ ସତର୍କ କରାନ୍ତୁ। ତେବେ ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ସାରିବା। ପୁଣି ଦେଖା ହବ ଆଗାମୀ ଏପିସୋଡ଼ରେ ପୁଣି ଜଣେ ଅଭିଜ୍ଞ ଡାକ୍ତରଙ୍କ ସହ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।